ମୁଁ ଦିନେ ପଚାରିଲି, ଆଚ୍ଛା ସେମାନେ ପଚାରନ୍ତି ସାର୍ ଅଫିସର ମାନେ ଖରାପ ଭାବି କହିଲେ, ନା ତାଙ୍କ ପାଖରେ ଟେଲିଫୋନ୍ ଅଛି, ଗାଡ଼ି ଅଛି, ଆଜି ନହେଲେ ସେ କାଲି ଆସିବେ, କିନ୍ତୁ ସେଇ ଯେଉଁ ମଳିମୁଣ୍ଡିଆଟା ବସିଛି ସେ ତ ଆସିପାରିବନି, 3 ଦିନ 4 ଦିନ ହେଲା ପଡ଼ିଛି। ଏଇ ଚିନ୍ତାଧାରା ତାଙ୍କର ଥିଲା, ଗରିବଙ୍କ ପ୍ରତି ଏଇ ଚିନ୍ତାଧାରାଟା ଥିଲା, ଡାଉନ୍ ଟ୍ରଡ଼ଙ୍କ ପ୍ରତି। ମୁଁ ତ ଭାବେ ଏଗୁଡ଼ାକ ହେବା କଥା ଆଦର୍ଶ ଆଜିକାଲିକା ନେତାଙ୍କ ପାଇଁ, ଯେଉଁ ଯେଉଁମାନଙ୍କର ରିଏଲି ଦରକାର ତାଙ୍କ ପାଖକୁ ଯା, ତାଙ୍କ ପାଖରେ ଟିକିଏ କଥା ଶୁଣ। ଅବଶ୍ୟ ୟା ନାହିଁ ଯେ ତାଙ୍କ ପାଖରେ କିଛି ଭାଇସେସ୍ ଥାଇପାରେ ଆଜ୍ଞା, କିନ୍ତୁ ମୁଁ ଯାହା ଦେଖିବାରେ ଏତିକି, ମନୁଷ୍ୟ ମାତ୍ରକେ ଭାଇସେସ୍ ଥିବ, କିନ୍ତୁ ତାଙ୍କ ପାଖରେ ବହୁତ ଗୁଡ଼ିଏ ମେରିଟ୍ ଥିଲା। ସେ ଥିଲେ ଓଡ଼ିଶା ରାଜନୀତିର ଅଜାତ ଶତ୍ରୁ, ଶିକ୍ଷକତାରୁ ମୁଖ୍ୟମନ୍ତ୍ରୀ ଯାଏ ବହୁ ସଂଘର୍ଷ ଓ ସଫଳତା ଦେଇ ଗତି କରିଥିଲା ତାଙ୍କ ଜୀବନ, କିନ୍ତୁ କେବେ ହେଲେ ସେ ନିଜ ଆଦର୍ଶ ସହ ସାଲିସ କରିନଥିଲେ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କର ଆଜି ଜୟନ୍ତୀ। 1918 ମସିହା ଅଗଷ୍ଟ 30 ତାରିଖରେ ବ୍ରହ୍ମପୁର ସହରରେ ଜନ୍ମଗ୍ରହଣ କରିଥିଲେ ବିନାୟକ ଆଚାର୍ଯ୍ୟ। ପିଲାଦିନରୁ ସେ ଖୁବ୍ ମେଧାବୀ ଥିଲେ। କଲିକୋଟ କଲେଜରୁ ବିଏ ପାସ୍ ପରେ ସେ ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭାବରେ ସାମିଲ ହୋଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ବାର୍ତ୍ତାବାହକର ଭୂମିକା ନିଭାଉଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ ସେ କରୁଥିଲେ। ସେତେବେଳେ ଜଣେ ଉଚ୍ଚଶିକ୍ଷିତ ଭାବେ ସେ ଚାହିଁଥିଲେ ବଡ଼ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ବ୍ରିଟିଶ ସରକାର ଅଧୀନରେ କୌଣସି ଚାକିରିରେ ଯୋଗ ଦେବାକୁ ସେ ଚାହୁଁନଥିଲେ, ତେଣୁ ହିଞ୍ଜିଳିକାଟୁରେ ଏକ ଘରୋଇ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ପରେ ବ୍ରହ୍ମପୁର ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ ଯୋଗ ଦେଇଥିଲେ ବିନାୟକ ଆଚାର୍ଯ୍ୟ। ସାରା ରାଜ୍ୟରେ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବରେ ତାଙ୍କର ଖୁବ୍ ନାଁ ଥିଲା। ଲୋକେ ତାଙ୍କୁ ଆଦରରେ ବିନୁ ମାଷ୍ଟ୍ରେ ବୋଲି ସମ୍ବୋଧନ କରୁଥିଲେ। ସମାଜର ବଞ୍ଚିତ ବର୍ଗ ଲୋକଙ୍କର ସେବା ପାଇଁ ବିନାୟକ ଆଚାର୍ଯ୍ୟ ନବ ଉତ୍କଳ ସେବା ସଂଘ ପ୍ରତିଷ୍ଠା କରିଥିଲେ। ତାଙ୍କ ଉଦ୍ୟମରେ ଗରିବ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ହରିଡ଼ାଖଣ୍ଡି ମଠ ସ୍ଥାପନ କରାଯାଇଥିଲା। ସେ ଦଳିତ ସମାଜର ହିତ ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ଦଳିତମାନଙ୍କ ସହ ଏକାଠି ଭୋଜନ କରି ନୂଆ ପରମ୍ପରା ମଧ୍ୟ ସୃଷ୍ଟି କରିଥିଲେ ବିନାୟକ ଆଚାର୍ଯ୍ୟ। ଲୋକେ ତ ବହୁତ ଅଭିଭୂତ ହେଇଯାଆନ୍ତି ତାଙ୍କୁ ଦେଖିଲେ, ତାଙ୍କର ଯେଉଁ ବ୍ୟବହାର, ଗରିବମାନଙ୍କ ପ୍ରତି ତାଙ୍କର ଯେଉଁ ମନ, ତାଙ୍କର ଯେଉଁ ପ୍ରାଣ, ଆଉ ସରକାରୀ କର୍ମଚାରୀଙ୍କ ପ୍ରତି ତାଙ୍କର ଦୟାଭାବ, ତାପରେ ଶିକ୍ଷା ପାଇଁ, ସେ ପ୍ରାଥମିକ ଶିକ୍ଷା ହେଉ ବା ଉଚ୍ଚ ଶିକ୍ଷା ହେଉ, ଥରେ ସେତେବେଳେ କ'ଣ ହେଇଥିଲା ମୋର ମନେ ପଡ଼ୁଛି ଆଜ୍ଞା, ଆମର ଅଧ୍ୟାପକମାନେ ଷ୍ଟ୍ରାଇକ୍ କରିଥିଲେ UGC ସ୍କେଲ୍ସ ଅଫ୍ ପେ ପାଇଁ। ମୁଁ ତାଙ୍କୁ କହିଲି ଟିକେ କରିଦିଅନ୍ତୁ, ସେ ଖାଲି କହିଥିଲେ ନୀତିଗତ ଭାବରେ ଆମେ ସେଇଟା ନିଷ୍ପତ୍ତି ନେଇଛୁ ଦେବୁ, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଉଛି ସେ ଦରମାଟା, ଆମର ସେଇଟା ପ୍ରଥମ ବର୍ଷଠୁ ଦିଆହେଲା ଓଡ଼ିଶାରେ। ଏଗୁଡ଼ା ଗୋଟେ ଗୋଟେ ବଡ଼ ଆଚିଭମେଣ୍ଟ ରାଜନୀତି କ୍ଷେତ୍ରରେ। ତାପରେ ତାକୁ ଅଜାତ ଶତ୍ରୁ ବୋଲି କହୁଥିଲେ, ତାଙ୍କର କେହି ଶତ୍ରୁ ନଥିଲେ। ଇଭିନ୍ ମୁଁ ଦେଖିଛି ସେତେବେଳେ ଆଜ୍ଞା, ଆଇ ହାଭ୍ ସିନ୍ ଆମର ହରିକୃଷ୍ଣ ମହତାବଙ୍କୁ ଦେଖିଛି, ରାଧାନାଥ ରଥଙ୍କୁ ଦେଖିଛି, ସେମାନେ ଆସିକି ବହୁତ ପ୍ରଶଂସା କରନ୍ତି, କହନ୍ତି ଏଇଟା ଏମିତି ଗୋଟିଏ ଲୋକ, ୟାର ଶତ୍ରୁ କେହି ନାହାନ୍ତି, ସମସ୍ତେ ୟାର ମିତ୍ର, ଏବଂ ସବୁଠି ସେ କ'ଣ କି ଅତି ସରଳ କଥା କହିବେ, ଉଚ୍ଚ ଆଶାର ଦିଗ୍ଦର୍ଶନ ଦିଅନ୍ତି। ଆଉ କେତେବେଳେ ହେଲେ ସେ ଗୋଟେ ଓଡ଼ିଶାଟା ଗୋଟେ ଛୁଟିଆ ରାଜ୍ୟ ବୋଲି କହନ୍ତିନି, କିନ୍ତୁ ଭାରତବର୍ଷରେ ଓଡ଼ିଶାଟା ଗୋଟେ ଅତି ସମୃଦ୍ଧ ରାଷ୍ଟ୍ର ହେବ ଏଇ ଚିନ୍ତା କରିଥିଲେ। 1961 ବିନାୟକ ଆଚାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସରେ ସାମିଲ ହୋଇ ରାଜନୀତିକୁ ଆସିଥିଲେ। 1967 ମସିହାରେ ସେ ପ୍ରଥମ ଥର ପାଇଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1971 ମଧ୍ୟ ସେ ପୁନର୍ବାର ବିଧାୟକ ଭାବେ ନିର୍ବାଚିତ ହେଲେ। 1967-1972 ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ହୋଇଥିଲେ। ପରେ କୃଷି, ସମବାୟ, ନଗର ଉନ୍ନୟନ, ଅବକାରୀ ଓ ଅର୍ଥ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। December 1976 April 1977 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ବିନାୟକ ଆଚାର୍ଯ୍ୟ। ଓଡ଼ିଶାରେ ଶିକ୍ଷାର ଉତ୍ଥାନ କ୍ଷେତ୍ରରେ ବିନାୟକ ଆଚାର୍ଯ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ପିଲା ଅଧାରୁ ଯେପରି ପାଠପଢ଼ା ନ ଛାଡ଼ନ୍ତି ତା ଉପରେ ସେ ଜୋର ଦେଉଥିଲେ। ଶିକ୍ଷାର ବହୁତ ବିକାଶ କରିଥିଲେ, ଶିକ୍ଷାର ପ୍ରାଥମିକ ଶିକ୍ଷା ହେଉ, ସେ ଗାନ୍ଧୀଙ୍କର ଯେମିତି କହିଥିଲେ ଯେ ବେସିକ୍ ଏଜୁକେସନ୍ ହେଉ, ସେଠି ଗାନ୍ଧୀ ଆଣିଥିଲେ, ଗାନ୍ଧୀଙ୍କର ବେସିକ୍ ଏଜୁକେସନ୍ ପ୍ଲସ୍ ଉଚ୍ଚ ଶିକ୍ଷା, ଉଚ୍ଚ ଶିକ୍ଷାରେ କେମିତି ଟିକିଏ ଭଲ ରିସର୍ଚ୍ଚ ହେବ,
ୟୁନିଭର୍ସିଟି କେମିତି ଗୁଡ଼ାଏ ହେବ, ତେଣୁ ତ ଆମର ସେତେବେଳେ ମନେ ପଡ଼ୁଛି ସେଇ ସମୟ ପରେ ପରେ ବୋଧେ ଆମର ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହାରାହାରି ହାରିହାରି ସେଇ ସମୟରେ ସବୁ ହାରାହାରି ସେଇ ସମୟରେ ବା ସେଇ ପରେ ପରେ ସୃଷ୍ଟି ହୋଇଯାଇଛି। କାରଣ ଶିକ୍ଷାର ପାଇଁ ସେ ବହୁତ ଦେଉଥିଲେ, ବିକଜ୍ ହି ୱାଜ୍ ଏ ଟିଚର, ସେ ଗୋଟେ ଶିକ୍ଷା ଶିକ୍ଷକ ଥିବାରୁ ଏସବୁ ଚିନ୍ତା କରୁଥିଲେ। 11 ଡିସେମ୍ବର 1983 ଏହି ମହାନ ଜନନେତାଙ୍କର ପ୍ରଲୋକ ହୋଇଥିଲା। ବିନାୟକ ଆଚାର୍ଯ୍ୟ ଆଜି ନାହାନ୍ତି ସତ, କିନ୍ତୁ ସେ ଯେଉଁ ଆଦର୍ଶ ପ୍ରତିଷ୍ଠା କରିଯାଇଛନ୍ତି ତାହା ଆଜି ବି ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିଛି। ଓଡ଼ିଶା ରାଜନୀତିର ଏହି ଅଜାତ ଶତ୍ରୁଙ୍କର ଜୟନ୍ତୀ ଅବସରରେ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।